ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2024 ଏପ୍ରିଲ ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମକର ରାଶିର ବ୍ୟକ୍ତିଙ୍କ ପାଇଁ 2024 ଏପ୍ରିଲ ମାସଟି ଉତ୍ତମ ଅନୁକୂଳ ରହିବ। ଜୀବନର ଅନେକ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଦଶମ ଭାବର ସ୍ୱାମୀ ଶୁକ୍ର ତୃତୀୟ ଭାବରେ ରାହୁ ଓ ସୂର୍ଯ୍ୟଙ୍କ ସହିତ ବିରାଜିତ ରହିବେ ଏବଂ ଷଷ୍ଠ ଭାବର ସ୍ୱାମୀ ବୁଧ ବୃହସ୍ପତିଙ୍କ ସହିତ ଚତୁର୍ଥ ଭାବରେ ବିରାଜିତ ରହିବେ ଏବଂ ଶନିଙ୍କ ପୂର୍ଣ୍ଣ ଦୃଷ୍ଟି ରହିବ, ଯାହାଫଳରେ ଆପଣ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। କାର୍ଯ୍ୟସ୍ଥଳରେ ଆପଣଙ୍କ ପ୍ରଦର୍ଶନରେ ଦିନକୁ ଦିନ ସୁଧାର ଆସିବ, ଯାହାଫଳରେ ଚାକିରି କ୍ଷେତ୍ରରେ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ବିଶେଷ କରି ସହକର୍ମୀଙ୍କ ସହିତ ନିଜ ବ୍ୟବହାରର ଧ୍ୟାନ ରଖନ୍ତୁ। ମାସର ଉତ୍ତରାର୍ଦ୍ଧରେ ଶୁକ୍ର 24 ଏପ୍ରିଲକୁ ଚତୁର୍ଥ ଭାବକୁ ଆସି ଆପଣଙ୍କ ଦଶମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ସ୍ଥିତି ପ୍ରବଳ ହେବାକୁ ଲାଗିବ। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସର ପ୍ରାରମ୍ଭ ଉତ୍ତମ ଅନୁକୂଳ ହେବାକୁ ଲାଗିବ, କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିଶେଷ କରି ବିରୋଧୀ ଓ ଶତ୍ରୁଙ୍କ ପକ୍ଷରୁ ସାବଧାନ ରହିବାର ଆବଶ୍ୟକ ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମଧ୍ୟମ ଫଳଦାୟକ ସିଦ୍ଧ ହେବ। ଶନି ଓ ମଙ୍ଗଳ ଏକା ସହିତ ଯୁତି କରି ବିକଟ ପରିସ୍ଥିତିରେ ପକାଇବେ, ଯାହାଫଳରେ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ହାନି ଘଟିବ ଏବଂ ଆପଣ ଆର୍ଥିକ ସମସ୍ୟାର ସାମ୍ନା କରିବେ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଆପଣଙ୍କୁ ବିଦେଶୀ ସ୍ରୋତରୁ ଲାଭ ପ୍ରାପ୍ତି ହେବ। 23 ଏପ୍ରିଲକୁ ମଙ୍ଗଳ ତୃତୀୟ ଭାବକୁ ଗୋଚର କରିବେ ଏବଂ ଶନି ସ୍ୱଗ୍ରହୀ ହୋଇ ବିରାଜିତ ରହିବେ, ଯାହାଫଳରେ ଆର୍ଥିକ ଲାଭ ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିବ। ଧନ ସଞ୍ଚୟ କରିବାରେ ପୁନଃ ସଫଳତା ମିଳିବ। ଶୁକ୍ରଙ୍କ ଚତୁର୍ଥ ଭାବକୁ ଆଗମନ କାରଣରୁ ସ୍ୱଜୀବନରେ ଉତ୍ତମ ଲାଭର ଯୋଗ ଉତ୍ପନ୍ନ ହେବ ତଥା ପାରିବାରିକ ଆୟରେ ବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ମାସର ପୂର୍ବାର୍ଦ୍ଧରେ କରାଯାଇଥିବା ନିବେଶ ଆପଣଙ୍କୁ ଲାଭ ପ୍ରଦାନ କରିବ। ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସର ପ୍ରାରମ୍ଭ ଉତ୍ତମ ଅନୁକୂଳ ରହିବ। ପ୍ରେମ ସମ୍ବନ୍ଧରେ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। 24 ଏପ୍ରିଲକୁ ଶୁକ୍ରଙ୍କ ଚତୁର୍ଥ ଭାବକୁ ଗୋଚର ପରେ ପ୍ରେମ ସମ୍ବନ୍ଧରେ ଆହୁରି ପ୍ରଗାଢ଼ତା ଆସିବ, କିନ୍ତୁ ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମାସର ପ୍ରାରମ୍ଭ ସାମାନ୍ୟ କଷ୍ଟଦାୟକ ରହିବ। ଶନି ଓ ମଙ୍ଗଳ ଦ୍ୱିତୀୟ ଭାବରେ ରହିବେ, ଯାହାଫଳରେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଭାବିତ ହେବ ତଥା କୌଣସି ବଡ଼ ଶାରୀରିକ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ସେଥିପାଇଁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। କିନ୍ତୁ 23 ଏପ୍ରିଲକୁ ମଙ୍ଗଳ ତୃତୀୟ ଭାବକୁ ଗୋଚର କରିବେ, ଯାହାଫଳରେ ଆସୁଥିବା ସମସ୍ୟାରେ ସୁଧାର ଆସିବ। ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତି ଓ ବୁଧ ଏକା ସହିତ ବିରାଜିତ ରହିବେ, ଯାହାଫଳରେ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ମାତା ପିତାଙ୍କ ସ୍ୱାସ୍ଥ୍ୟ ଅନୁକୂଳ ରହିବ। ପରିବାରରେ ଏକତା ବୃଦ୍ଧି ପାଇବ। ଭାଇ ଭଉଣୀଙ୍କ ପକ୍ଷରୁ ସହଯୋଗ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ, କିନ୍ତୁ ଶନି ଓ ମଙ୍ଗଳଙ୍କ ଦ୍ୱିତୀୟ ଭାବରେ ଉପସ୍ଥିତି କାରଣରୁ ନେତ୍ର ପୀଡ଼ା ବା ମୁଖ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଶନିବାର ଦିନ ଶନି ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2024 ଏପ୍ରିଲ ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।